नमस्कार मुस्निता क्रिकेट आउ बॉलीवुड यहार जुगलबंदी बेस सुंदर उभय दुनिया रे अछि भरपूर ग्लैमर स्टेटस आउ सेंसेशन सति पाई तो एमानको पछरे पागल सारा इंडिया ए दुनिया रे स्टार कर विपुल फैन फॉलोइंग शर्मिली शर्मिलांक पटोदिंको पटायबा थारु आरंभ करी अनुढा अनुष्कांकर विराट प्रेम पर्यंत क्रिकेट आउ बॉलीवुड रो ए सबु कहानी तयारी करिछि गुटी नुवा दुनिया जहार ना होची क्रिक जणे क्रिकेट फिल्ड बादशाह आउ जणे बॉलीवुड राणी आउ एबे दुहिंक जोड़ी को मिलिछि विवाह स्वीकृति इटाली रिजॉर्ट रे सरिछि एही हाई प्रोफाइल मैरिज ए ग्रैंड मैरिज रो फोटो एवं वीडियो सोशल मीडिया रे निया लगाइ देछि तबे आसंतु आमे भी जिबा आउ सामिल हेबा एही ग्रैंड मैरिज रे सरिला दीर्घ दिन अपेक्षा चेहरारे स्पष्ट बारी हेउथिला मनर खुशी हृदयर भाव कहुथिला मुहर हस बेस ग्लामरस लागुथिले दुई स्टाइल आइकन देशठु दूररे किंतु जीवन साथीक साथीरे सात जन्म पई साथी होइछंती विराट आउ अनुष्का विराट आउ अनुष्का पलटी जाइछंती सबु चर्चार अंत करी विवाह बंधन रे बांधी होइछंती बिरुष्का माने विराट ओ अनुष्का शर्मा सारा भारत कहीं पूरा विश्वर नजर थिला ए जोड़ी उपरे किंतु देशठु दूररे मीडिया रा गहली चहली आढ़ुआल रे निज आत्मीयंक गहन रे विवाह करिछंती अनुष्का ओ विराट वेन्यू थिला इटालीर बोर्गो फिनोचितो रिसोर्ट हाई प्रोफाइल म्यारेज पाई ए थिला ग्रैंड म्यारेज डेस्टिनेशन विवाह मंडप और डेकोरेशन कौनसी बॉलीवुड फिल्म रा सेटु कम नथिला परिवार वर्ग आत्मीय और बंधुंक उपस्थिति रे माहौल थिला उत्सवर तेबे ए चर्चित रिसोर्ट प्रायतः डिसेंबर रे बंद रही थाए किंतु केवल अनुष्का और विराट को बाहागर पाई ए रिसोर्ट खोली थिला बाहागर पाई अनुमति थिबा लोकों को ही प्रवेश अनुमति मिली थिला परिवार और बंधुवर्ग तथा किसी घरोई बंधुंक सह विराट का कोच तंकर अंडर 17 दलर कैप्टेन तिहारा और अन्य बाल्यबंधु ए विवाह रे शामिल होइथिले इटालीर टस्कनी ठारु एक घंटा दूर रे थिबा ए रिसोर्ट रे रहिछि पांचटी बड़ भिला एठारे थिबा 22 बखरा रे 44 जन रहिबार सुविधा अछि 700 वर्ष पुरणा होइथिबारु एहाकु गुरुत्वपूर्ण ऐतिहासिक स्थानर मान्यता मिलिछि हाई प्रोफाइल डेस्टिनेशन वेडिंग पई एहा सारा विश्व रे जणासुणा एपरिकी आमेरिकार पूर्वतन राष्ट्रपति ओबामा तांक परिवार सह एठारे आसी छुट्टी काटिछंती एही भिलारे रहिबाकु हेले सप्ताहकु देबाकु पड़े 1 कोटी टंका गोटिए राती रहिबाकु हेले 6,50,000 रु 14,00,000 टंका पर्यंत देबाकु पड़िथाय पूरा हिंदू रीतिनीति रे एही ठारे ही होइछि बाहाघर मेहंदी ठू आरंभ करी होम ओ जयमाला सबकिछि परफेक्ट लागुथिला जहार फोटो ओ वीडियो को समस्ते बेस पसंद करिछंती बाहाघर संपर्क रे प्रथमे ट्वीट जरिया रे अनुष्का और विराट घोषणा करिबा परे पूरा सोशल मीडिया रे छाई जायथिला दुई स्टार का बाहाघर फोटो साधारण लोकों को ठू खेलाड़ी सेलिब्रिटी का शुभेच्छार सुअ छुटीथिला इटाली रे विवाह परे भारत रे हेबो रिसेप्शन सूचना अनुसार विराट अनुष्का दुईटी सहर रे बंधुमानंकु भोजी देबे डिसेंबर 21 रे दिल्ली रे हेबो ग्रैंड पार्टी एहा परे मुंबई रे 26 तारीख रे हेबो आउ एक गाला पार्टी
ଏଥିରେ ସାମିଲ ହେବେ ବଲିଉଡ୍ର ନାମିଦାମୀ ସେଲିବ୍ରିଟି ଓ କ୍ରିକେଟର। ରିସେପ୍ସନ ପାର୍ଟିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିବେ ବଲିଉଡ୍ ତାରକା। ରିସେପ୍ସନ ପରେ ବିରାଟ ଅନୁଷ୍କା ଯିବେ ଦକ୍ଷିଣ ଆଫ୍ରିକା। ସେଠାରେ ନିଜ ମ୍ୟାଚ୍ ଲାଗି ବିଜି ରହିବେ କ୍ୟାପ୍ଟେନ୍ କୋହଲି, ଆଉ ସେଠାରେ କୋହଲିଙ୍କ ସହ ରହିବେ ଅନୁଷ୍କା। କୁହାଯାଉଛି ସେଠାରେ ନବଦମ୍ପତି ନୂଆବର୍ଷ ପାଳିବାକୁ ପ୍ଲାନ୍ କରିଛନ୍ତି। ସେଠୁ ଫେରିବା ପରେ ପୁଣି ସୁଟିଂ ସେଟ୍କୁ ଫେରିବେ ଅନୁଷ୍କା। ତେବେ ଦିଲ୍ଲୀର ବାସିନ୍ଦା କୋହଲି ବିବାହ ପରେ ମୁମ୍ବାଇରେ ରହିବେ। ବିବାହ ପରେ ମୁମ୍ବାଇକୁ ନିଜ ଘର କରିବାକୁ ସେ ଅନୁଷ୍କାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସେଥିପାଇଁ ମାୟାନଗରୀ ମୁମ୍ବାଇର ବର୍ଲିରେ ଏକ ଘର କିଣିଛନ୍ତି ଉଭୟ। ଗ୍ରାଣ୍ଡ ମ୍ୟାରେଜ୍ ପରେ ଏବେ ଅପେକ୍ଷା ରିସେପ୍ସନର ମସ୍ତି ଓ ବନ୍ଧୁମିଳନକୁ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ଅନୁଷ୍କାଙ୍କର ଏହି ବିରାଟ ବାହାଘର କେମିତି ଥିଲା, କିଏ କିଏ ଥିଲେ ଅତିଥି, କିଭଳି ଥିଲା ତାଙ୍କର ଡ୍ରେସ୍, କିଭଳି ଥିଲା ସାଜସଜା ଏବଂ କିଏ କିଏ ଏ ସବୁକୁ ସମ୍ଭାଳିଥିଲେ, ଏ ସମ୍ପର୍କରେ ଆପଣଙ୍କୁ ଜାଣିବାକୁ ଇଚ୍ଛା ହେଉଥିବ ନା? ତାହେଲେ ଡେରି କାହିଁକି, ଆସନ୍ତୁ ଯିବା। ବିରାଟ ଓ ଅନୁଷ୍କାଙ୍କ ବାହାଘରକୁ ନେଇ ତ ଚର୍ଚ୍ଚା, କିନ୍ତୁ ସବୁଠୁ ବେଶୀ ଚର୍ଚ୍ଚା ତାଙ୍କ ଡ୍ରେସ୍ ଏବଂ ଡେକୋରେସନକୁ ନେଇ। ଟ୍ରାଡିସନାଲ ଲେହେଙ୍ଗାରେ ବେଶ୍ ଗ୍ଲାମରସ୍ ଦିଶିଥିଲେ ଅନୁଷ୍କା। ପ୍ରସିଦ୍ଧ ଡିଜାଇନର ସବ୍ୟସାଚୀଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟର ପୋଷ୍ଟ ଅନୁସାରେ ଏହି ପିଙ୍କ ଲେହେଙ୍ଗାରେ ଅଛି ସିଲଭର ଗୋଲ୍ଡ ମେଟାଲ ଥ୍ରେଡ୍, ମୋତି, ଅନକଟ୍ ଡାଇମଣ୍ଡ ଏବଂ ସବ୍ୟସାଚୀ ହେରିଟେଜ୍ ଜୁଏଲାରୀରୁ ଜାପାନର ଖାସ୍ ମୋତି ଖଞ୍ଜା ଯାଇଥିଲା ଖାସ୍ ଅନୁଷ୍କାଙ୍କ ପାଇଁ। ଏଥିପାଇଁ 67 କାରିଗରଙ୍କୁ ଲାଗିଥିଲା 32 ଦିନର ଲମ୍ବା ସମୟ। ସେହିପରି ବ୍ରାଇଡାଲ ଜୁଏଲାରୀ ବି ବେଶ୍ ଆକର୍ଷଣୀୟ ଥିଲା। ଏଥିରେ ବି ଅନକଟ୍ ଡାଇମଣ୍ଡ ସହ ଜାପାନିଜ୍ ମୋତି ଏହାକୁ ଅଧିକ ସୁନ୍ଦର କରିଛି। ଏପରିକି ଅନୁଷ୍କାଙ୍କ ସିନ୍ଥି ଏବଂ ଖୋସାରେ ଲଗାଯାଇଥିବା ଫୁଲକୁ ବେଶ୍ ପ୍ରଶଂସା ମିଳିଛି। ଏବେ ଆସନ୍ତୁ ଦେଖିବା ବିରାଟଙ୍କ ଆଉଟଫିଟ୍। ବିରାଟ ପିନ୍ଧିଥିବା ଶେରୱାନୀ ଅନୁଷ୍କାଙ୍କ ଲେହେଙ୍ଗା ସହ ବେଶ୍ ମାନୁଥିଲା। ସବ୍ୟସାଚୀଙ୍କ ପୋଷ୍ଟ ଅନୁସାରେ ବିରାଟଙ୍କ ଏହି ହାତ ତିଆରି ଆଇଭରି ର ସିଲ୍କ ଶେରୱାନୀ ହେଉଛି ବନାରସୀ ପ୍ୟାଟର୍ଣ୍ଣର। ଏଥିରେ ଲାଗିଛି ସିଗ୍ନେଚର ହାଉସ୍ ବଟନ୍ ଏବଂ ସବ୍ୟସାଚୀଙ୍କ ନିଜ ଆସେସରିଜ୍। ଅନୁଷ୍କାଙ୍କ ମେହେନ୍ଦିର ଡ୍ରେସ୍ ଉପରେ ଟିକେ ନଜର ପକାନ୍ତୁ ତ, ଏଥିରେ ଥିଲା 60 ପପ୍ ଏରାର ଝଲକ। କମଳା ଏବଂ ଗୋଲାପି ରଙ୍ଗର ଏହି ସ୍କର୍ଟରେ ବେଶ୍ ବବ୍ଲି ଦେଖାଯାଉଥିଲେ ଅନୁଷ୍କା। ସବ୍ୟସାଚୀଙ୍କ ଅନୁସାରେ ଗୋଲାପି ହେଉଛି ଅନୁଷ୍କାଙ୍କ ପସନ୍ଦର ରଙ୍ଗ, ଆଉ ମେହେନ୍ଦିରେ 22 କ୍ୟାରେଟ୍ ସୁନା ଓ ଅନକଟ୍ ଡାଇମଣ୍ଡରେ ତିଆରି ଇୟର୍ ରିଙ୍ଗ୍ ଏହି ଡ୍ରେସ୍କୁ ବେଶ୍ ମ୍ୟାଚ୍ କରୁଥିଲା। ସେହିପରି ବିରାଟ ଏକ ସାଧାସିଧା ଧଳା କୁର୍ତ୍ତାକୁ ବାଛିଥିଲେ ମେହେନ୍ଦି ପାଇଁ। ଏଥିସହ ଥିଲା ନାଲି ରଙ୍ଗର ନେହେରୁ ଜ୍ୟାକେଟ୍। ସେହିପରି ରିଙ୍ଗ ସେରିମୋନିରେ ଅନୁଷ୍କା ନାଲି ରଙ୍ଗର ଭେଲଭେଟ୍ ଶାଢ଼ୀ ସହ ଅନକଟ୍ ଡାଇମଣ୍ଡରେ ତିଆରି ଚୋକର୍ ପିନ୍ଧିଥିଲେ, ଯାହାକି ଅନେକ ଯୁବବର୍ଗଙ୍କ ପାଇଁ ଏବେ ସ୍ୱପ୍ନର ଡ୍ରେସ୍ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ପ୍ରଥମେ କୁହାଗଲା ଗୁଜବ, ତାପରେ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳିଲା। ଅବଶ୍ୟ ରିସେପ୍ସନକୁ ନେଇ କେହି କିଛି ବି କହିବାକୁ ନାରାଜ ଥିଲେ। ମଝିରେ ଶୁଣାଗଲା ଦୁହିଁଙ୍କର ବ୍ରେକ୍ଅପ୍ ହୋଇଛି, କିନ୍ତୁ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବିରୁଷ୍କା। ବିଜ୍ଞାପନ ସୁଟିଂରୁ ଆରମ୍ଭ ହୋଇଥିବା ଏହି ପ୍ରେମ କାହାଣୀ ଥିଲା ବେଶ୍ ରୋଚକ। ତେବେ ଆସନ୍ତୁ ଜାଣିବା ବିରାଟ ଅନୁଷ୍କାଙ୍କର ଲଭ୍ ଷ୍ଟୋରୀ। ବିରାଟ ଓ ଅନୁଷ୍କାଙ୍କ ଲଭ୍ ଷ୍ଟୋରୀ ଆରମ୍ଭ ହୁଏ 2013। ଦୁହିଁଙ୍କ ମଧ୍ୟରେ ପ୍ରଥମ ଦେଖା ହୁଏ ଏକ ଶ୍ୟାମ୍ପୋର ବିଜ୍ଞାପନ ସୁଟିଂ ସେଟ୍ରେ। ଏହିଠୁ ଆରମ୍ଭ ଦୁହିଁଙ୍କ ମଧ୍ୟରେ ବନ୍ଧୁତା, ଯାହା ଆଗକୁ ପ୍ରେମର ରୂପ ନିଏ।
ଯଦିଓ ଏହାକୁ କେହି କେବେ ସ୍ୱୀକାର କରିନଥିଲେ କିନ୍ତୁ ଏହାକୁ କେହି କେବେ ମନା ବି କରିନଥିଲେ। ତେବେ ଦୁହିଁଙ୍କ ସମ୍ପର୍କକୁ ନେଇ ସବୁଠି ବେଶୀ ଚର୍ଚ୍ଚା ହେଲା 31 ଡିସେମ୍ବର 2013। ନୂଆବର୍ଷକୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହେଉଥିଲା ମାୟାନଗରୀ। 25 ଦିନିଆ ଦକ୍ଷିଣ ଆଫ୍ରିକା ଗସ୍ତ ସାରି ଭାରତ ଫେରିଥିଲା ଟିମ୍ ଇଣ୍ଡିଆ। ଭାରତୀୟ ଟିମ୍ର ବସ୍ ଅପେକ୍ଷା କରିଥିଲା ସବୁ ଭାରତୀୟ ଖେଳାଳିଙ୍କୁ। ବସ୍ରେ ସମସ୍ତେ ଥିଲେ କିନ୍ତୁ ନଥିଲେ ବିରାଟ। ଲାଗୁଥିଲା ସେ କାହାର ଅପେକ୍ଷାରେ ଥିଲେ। କିଛି ସମୟ ପରେ ଏକ BMW ସେଠାରେ ଆସି ଲାଗିଥିଲା। କୋହଲିଙ୍କ ପଛରେ ଥିବା ମିଡିଆ ନଜରରୁ କିନ୍ତୁ ଏ କାର୍ ବଞ୍ଚିପାରିନଥିଲା। ଏ କାର୍ଟି ଥିଲା ଅନୁଷ୍କାଙ୍କର। କାର୍ ଯାଇ ଅମ୍ବନାଥ ଟାୱାରରେ ପହଞ୍ଚିଥିଲା, ଯେଉଁଠି ଥିଲା ଅନୁଷ୍କାଙ୍କ ଘର। ସମସ୍ତଙ୍କ ଆଶା ଥିଲା ଦୁହେଁ କେଉଁ ହୋଟେଲରେ ପାଳିବେ ନୂଆବର୍ଷ, କିନ୍ତୁ ସେମିତି କିଛି ବି ହେଲାନି। ଫ୍ଲାଟ୍ରେ ହିଁ ନୂଆବର୍ଷ ପାଳିଥିଲେ ବିରାଟ ଓ ଅନୁଷ୍କା। ଏହାପରେ ନ୍ୟୁଜିଲାଣ୍ଡ ମାଟିରେ ଏକାଠି ହୋଇଥିଲେ ଏହି ଦୁଇ ଲଭ୍ ବାର୍ଡ। ২০১৪ରେ ଭାରତୀୟ ଦଳ ଯାଇଥିଲା ନ୍ୟୁଜିଲାଣ୍ଡ ଗସ୍ତରେ, ଯାହାର ଫଟୋକୁ ନେଇ ସେତେବେଳେ ବେଶ୍ ଚର୍ଚ୍ଚା ହୋଇଥିଲା। ଏହାପରେ ଅନୁଷ୍କାଙ୍କୁ ଭେଟିବାକୁ ଶ୍ରୀଲଙ୍କା ଯାଇଥିଲେ ବିରାଟ। ସେତେବେଳେ ଶ୍ରୀଲଙ୍କାରେ ଚାଲୁଥାଏ ଅନୁଷ୍କାଙ୍କ ଫିଲ୍ମ ବମ୍ବେ ଭେଲଭେଟ୍ର ସୁଟିଂ। ଅବଶ୍ୟ ସେତେବେଳେ ଆଇଏସ୍ଏଲ୍ ମ୍ୟାଚ୍ ପାଇଁ ଦୁଇଜଣ ଯାଇଥିବା କହିଥିଲେ। ସେହି ବର୍ଷ ଭାରତ ଶ୍ରୀଲଙ୍କା ଗସ୍ତରେ ଯାଏ, ଆଉ ଶତକ ମାରିବା ପରେ ଷ୍ଟାଣ୍ଡରେ ବସିଥିବା ଅନୁଷ୍କାଙ୍କୁ ଲକ୍ଷ୍ୟ କରି ବିରାଟଙ୍କ ଫ୍ଲାଇଂ କିସ୍ ଦୁହିଁଙ୍କ ସମ୍ପର୍କକୁ ପଦାରେ ପକାଇଲା। ଏହାପରେ ବ୍ୟୁଟି ଆୱାର୍ଡ ସେରିମୋନିର ରେଡ୍ କାର୍ପେଟ୍ରେ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ସେ ହରଭଜନଙ୍କ ବାହାଘର ହେଉ କି ଯୁବରାଜଙ୍କ ବାହାଘର, ସବୁଠି ଏକାଠି ନଜର ଆସୁଥିଲେ ବିରାଟ ଓ ଅନୁଷ୍କା। ତେବେ ଅନୁଷ୍କା ବିରାଟଙ୍କ ସମ୍ପର୍କରେ ଫାଟ ଖବର ସେତେବେଳେ ଜଣାପଡ଼ିଲା ଯେତେବେଳେ ଦୁହେଁ ପରସ୍ପରକୁ ଇନ୍ଷ୍ଟାଗ୍ରାମରେ ଅନ୍ଫଲୋ କରିଥିଲେ। ବିରାଟ ଶୀଘ୍ର ବାହା ହେବାକୁ ଚାହୁଁଥିଲେ, କିନ୍ତୁ ଅନୁଷ୍କା କ୍ୟାରିୟର ଉପରେ ଫୋକସ୍ କରିବାକୁ ଚାହୁଁଥିଲେ। ଏହି କଥାକୁ ନେଇ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଖଟା ହୋଇଥିଲା। ପୁଣି ସେହି ସମୟରେ ଅନୁଷ୍କା ସୁଲତାନ ଫିଲ୍ମ ସାଇନ୍ କରିଥିଲେ। କୁହାଯାଏ ବିରାଟ ଚାହୁଁନଥିଲେ ଅନୁଷ୍କା ସଲମାନଙ୍କ ସହ ଫିଲ୍ମରେ ଅଭିନୟ କରନ୍ତୁ। କିନ୍ତୁ ପରେ ସଲମାନ ସେମାନଙ୍କ ମଧ୍ୟରେ ପ୍ୟାଚ୍ଅପ୍ କରିଥିଲେ। ଦୁହେଁ ସଲମାନଙ୍କ ଘରକୁ ଯାଇଥିଲେ। ସେଠାରେ ସଲମାନ ଉଭୟଙ୍କ ସହ ଆଲୋଚନା କରିଥିଲେ ଓ ସେମାନଙ୍କ ମଧ୍ୟରେ ଦେଖାଯାଇଥିବା ମତାନ୍ତରକୁ ଦୂର କରିଥିଲେ। କିଛି ଏଭଳି ଥିଲା ବିରୁଷ୍କାଙ୍କ ଲଭ୍ ଷ୍ଟୋରି, ମିଳନ, ବିଚ୍ଛେଦ ଓ ପୁଣି ମିଳନ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ଏବେ ନେବା ଏକ ଛୋଟିଆ ବ୍ରେକ, କିନ୍ତୁ ବ୍ରେକ୍ ପରେ ଦେଖିବା କ୍ରିକ୍ ଉଡ୍ର ଆଉ କିଛି ସୁପର ହିଟ୍ ଲଭ୍ ଷ୍ଟୋରି। ବ୍ରେକ୍ ପରେ ସ୍ୱାଗତ। ବଲିଉଡ୍ ଏବଂ କ୍ରିକେଟର ସମ୍ପର୍କ ନୂଆ ନୁହେଁ। ପୂର୍ବରୁ ବି ଅନେକ ସେଲିବ୍ରିଟି ଷ୍ଟାଇଲିଶ କ୍ରିକେଟରଙ୍କୁ ବୋଲ୍ଡ କରିଛନ୍ତି, ପ୍ରେମ କାହାଣୀ ଆଗକୁ ବଢ଼ିଛି, ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ସୁଖର ସଂସାର ଆଗକୁ ବି ବଢ଼ିଛି। ଆଉ କେତେକଙ୍କର ପ୍ରେମ ବିବାହର ରୂପ ତ ନେଇଛି, କିନ୍ତୁ ତାହା ତିଷ୍ଠିନି ଅଧିକ ଦିନ। ସିନେମା ଆଉ କ୍ରିକେଟ ଲାଗି ସାରା ଭାରତ ପାଗଳ। କ୍ରିକେଟ ଆଉ ବଲିଉଡ ହେଉଛି ଦୁଇଟି ଗ୍ଲାମରସ୍ ପ୍ରଫେସନ। ଏଥିରେ ଅଛି ଭରପୁର ରୋମାଞ୍ଚ ଓ ଫ୍ୟାନ୍ ଫଲୋଇଂ। ଯେତେବେଳେ ଉଭୟ ଏକାଠି ହୁଅନ୍ତି ତେବେ ସୋନେ ପେ ସୁହାଗା।
ବୋଧହୁଏ ଏହା ହେଉଛି ବଲିଉଡ ଓ କ୍ରିକେଟର ସବୁଠୁ ଗ୍ଲାମରସ୍ ଓ ପ୍ରେରଣାଦାୟୀ ପ୍ରେମ କାହାଣୀ। ସେତେବେଳେ ଶର୍ମିଲା ଥିଲେ ବଲିଉଡର ସବୁଠୁ ହଟ୍ ଥିବା ଆଉ ମନସୁର ଥିଲେ ଭାରତୀୟ କ୍ରିକେଟ ଦଳର ସବୁଠୁ ସଫଳ ଓ କମ୍ ବୟସ୍କ ଟେଷ୍ଟ କ୍ୟାପ୍ଟେନ। କେବଳ ସେତିକି ନୁହେଁ, ସେ ଥିଲେ ପଟୌଦିର ନବାବ। ଉଭୟଙ୍କ ଅଲଗା ଧର୍ମ ଯୋଗୁଁ ପରିବାରର ବିରୋଧ ଥିଲା। ଅଧିକାଂଶ କହୁଥିଲେ ଏ ବିବାହ ବେଶୀ ଦିନ ତିଷ୍ଠିବ ନାହିଁ, କିନ୍ତୁ ସମସ୍ତଙ୍କୁ ଭୁଲ ପ୍ରମାଣିତ କଲେ ଉଭୟ। କୁହାଯାଏ ଯୁବରାଜଙ୍କ ସହ ବଲିଉଡର ସମ୍ପର୍କ ଉପରେ ସ୍ଥିର ହୋଇଥିଲା। ପ୍ରଥମେ ଦୀପିକା ପଡୁକୋନ୍ ଓ କିମ୍ ଶର୍ମାଙ୍କ ସହ ଲିଙ୍କଅପ୍ ଖବର ଗରମ କରିଥିଲା ବଜାରକୁ। କିନ୍ତୁ ଶେଷରେ ଜଣାପଡ଼ିଲା ଯୁବରାଜଙ୍କ ଯୁବରାଣୀ ହେବେ ଆଉ ଜଣେ ବିଦେଶୀ ନାୟିକା, ସଲମାନଙ୍କ ବଡିଗାର୍ଡ ଫେମ୍ ହେଜ୍ କିଚ୍। ସେମାନେ ପରସ୍ପରଙ୍କୁ ଡେଟ୍ କଲେ। ଗତବର୍ଷ ନଭେମ୍ବରରେ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଚକ୍ତେ ଇଣ୍ଡିଆରେ ନିଜର ଚମତ୍କାର ଅଭିନୟ ଜରିଆରେ ସମସ୍ତଙ୍କ ମନ କିଣିଥିଲେ ସାଗରିକା ଘଟାକେ। ହେଲେ ଜାହିର ଖାନ୍ଙ୍କ ହୃଦୟରେ ସ୍ଥାୟୀ ଘର କରିଗଲେ ସେ। ଯୁବରାଜ ହେଜଲଙ୍କ ବିବାହ ଉତ୍ସବରେ ଉଭୟ ସାଥୀ ହୋଇ ଯୋଗ ଦେଇଥିଲେ। ସେଠୁ ଜଣାପଡ଼ିଲା ଉଭୟ କେତେ ନିକଟର। ନିକଟରେ ଉଭୟ ନିଜ ଦାମ୍ପତ୍ୟ ଆରମ୍ଭ କରିଛନ୍ତି। କ୍ରିକେଟ୍ ପିଚ୍ରେ ଦୁସ୍ରା ଦ୍ୱାରା ବ୍ୟାଟ୍ସମ୍ୟାନ୍ଙ୍କୁ ବୋଲ୍ଡ କରୁଥିବା ହରଭଜନ ସିଂ ନିଜ ପ୍ରେମର ଦୁସ୍ରାରେ ଷ୍ଟାଇଲିଶ ଅନ୍ଦାଜରେ ଅଭିନେତ୍ରୀ ଗୀତା ବାସ୍ତ୍ରାଙ୍କୁ ବି ବୋଲ୍ଡ କଲେ। ଜୀବନର ପ୍ରଥମ ବନ୍ଧୁତା, ତାପରେ ପ୍ରେମ, ଶେଷରେ ଅକ୍ଟୋବର 2015ରେ ବିବାହ ବନ୍ଧନରେ ଆବଦ୍ଧ ହେଲେ ସ୍ପିନର ହରଭଜନ ଓ ଅଭିନେତ୍ରୀ ଗୀତା। ସେତେବେଳେ ସଙ୍ଗୀତା ବଲିଉଡରେ ଚଢୁଥାନ୍ତି ସଫଳତାର ସିଡ଼ି। 1997ରେ ଏହି ସମୟରେ ତାଙ୍କ ସହ ଭେଟ ହେଲା ଭାରତୀୟ କ୍ରିକେଟର ଷ୍ଟାଇଲିଶ କ୍ୟାପ୍ଟେନ୍ ଅଜାରୁଦ୍ଦିନଙ୍କ ସହ। ଉଭୟଙ୍କ ପ୍ରେମ ଏମିତି ଜମିଲା ଯେ ଅଜହର ତାଙ୍କ ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ଦେଇ ସଙ୍ଗୀତାକୁ ବିବାହ କଲେ। ଅବଶ୍ୟ 14 ବର୍ଷ ପରେ ପୁଣି ଉଭୟ ଅଲଗା ହେଲେ ଛାଡ଼ପତ୍ର ଦ୍ୱାରା। ବଲିଉଡର ସଫଳ ନାୟିକା ରୀନା ରୟ ବିବାହ କରିଥିଲେ ପାକିସ୍ତାନୀ କ୍ରିକେଟର ମୋସିମ ଖାନ୍ଙ୍କୁ। ଏପରିକି ମୋସିମଙ୍କ ସହ ରହିବା ଲାଗି ସେ ନିଜ ସଫଳ ସିନେ କ୍ୟାରିୟର ଛାଡ଼ିଦେଲେ, କିନ୍ତୁ ତାଙ୍କ ବିବାହ ଅଧିକ ଦିନ ତିଷ୍ଠିଲା ନାହିଁ। ଛାଡ଼ପତ୍ର ପରେ ମୋସିମ ଆଉ ଜଣଙ୍କୁ ବିବାହ କରିଥିଲେ। ଆଗକୁ ଏ ତାଲିକାରେ କେଉଁ କେଉଁ ନାଁ ଯୋଡ଼ି ହୋଇଛି ତାହା ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ଡେଟିଂ ସେଟିଂ ପ୍ୟାର ୱାର ଯଦି ସବୁକିଛି ଠିକ୍ଠାକ୍ ହେଲା ତ କଚେବା, ନହେଲେ ସବୁ ବେକାର ଆଉ ସୁଦୂର ୟୁମର। ଏମିତି କେତେକ ଘଟଣା ଉପରୁ ପରଦା ଖୋଲିବା ଏଇ ଛୋଟିଆ ବ୍ରେକ୍ ପରେ। ସିନେମାର ଗ୍ଲାମର ଆଉ କ୍ରିକେଟର ଫିଭର ଉଭୟ ଆକର୍ଷିତ କରନ୍ତି ପରସ୍ପରକୁ। ଆକର୍ଷଣ ପ୍ରେମର ରୂପ ନିଏ, କିନ୍ତୁ ସବୁ ଆକର୍ଷଣ ସଫଳ ପ୍ରେମରେ ପରିଣତ ହୋଇପାରେନି, ପୁଣି ସବୁ ପ୍ରେମ ବିବାହର ରୂପ ବି ନିଏନି। କେତେକ ଏହାକୁ ସ୍ୱୀକାର କରନ୍ତି ତ ପୁଣି କିଛି ମିଡିଆକୁ ଦୋଷ ଦିଅନ୍ତି, କହନ୍ତି ଏସବୁ ସୁଦୂର ୟୁମର। ଦୀପିକା ଯୁବରାଜ କିମ୍
ବଲିଉଡ ଡିଭାଙ୍କ ଭିତରେ କ୍ରିକେଟର ଯୁବରାଜ ସିଂଙ୍କ ବେଶ୍ କ୍ରେଜ୍। କୁହାଯାଏ ଦୀପିକା ପାଦୁକୋନ୍ ଏବଂ କିମ୍ ଶର୍ମା ଯୁବରାଜଙ୍କ ପ୍ରେମରେ ପଡ଼ିଥିଲେ, ତେବେ ଦୁହିଁଙ୍କ ସମ୍ପର୍କ ବେଶୀ ବାଟ ଆଗେଇ ପାରିନଥିଲା। ପ୍ରଥମେ କିମ୍ଙ୍କ ସହ ଗୁଡ଼ାଏ ଦିନ ଅତି ମଧୁର ସମ୍ପର୍କ ରହିବା ପରେ ଦୀପିକାଙ୍କୁ ଡେଟ୍ କଲେ ଯୁବରାଜ। ତେବେ ଏମାନେ ଏସବୁକୁ କେବଳ ଜଷ୍ଟ ଫ୍ରେଣ୍ଡସରେ ସୀମିତ ରଖିଲେ ଆଉ ହେଜେଲ ଜିତି ନେଲେ ଯୁବରାଜଙ୍କୁ। ଇଶା ସର୍ବାଣୀ, ଜାହିର ଖାନ। ଇଶା ଓ ଜାହିରଙ୍କ ରୋମାନ୍ସ ବେଶ୍ ଦୀର୍ଘ ସମୟ ଧରି, ପାଖାପାଖି 8 ବର୍ଷ। ଏମାନଙ୍କର ନିକଟତର ଲୋକେ ଭାବୁଥିଲେ ଏହାର ଅନ୍ତ କେବଳ ବିବାହରେ, କିନ୍ତୁ ନା, ସେମିତି କିଛି ବି ହେଲାନି। ଶେଷରେ ଜାହିର ସାଗରିକାଙ୍କ ସହ ସମ୍ପର୍କ ବାନ୍ଧିବା ପରେ ଏହାର ଜବନିକା ପଡ଼ିଲା। ଅମ୍ରିତା ସିଂ, ରବି ଶାସ୍ତ୍ରୀ। କ୍ରିକେଟ୍ ପିଚ୍ରେ ସୁପର ଷ୍ଟ୍ରୋକ୍ ସହ ଷ୍ଟାଇଲିଶ ଅନ୍ଦାଜ ରବି ଶାସ୍ତ୍ରୀଙ୍କ ଆଡ଼କୁ ଟାଣିଥିଲା ଅନେକ ବଲିଉଡ ଡିବାଙ୍କୁ। ତେବେ ତା ଭିତରେ ବେଶ୍ ନିକଟତର ଥିଲେ ଅମ୍ରିତା ସିଂ। 80 ଦଶକରେ ଏ ଯୋଡ଼ି ଥିଲେ ବେଶ୍ ଚର୍ଚ୍ଚାରେ, ଉଭୟ ଏହାକୁ ସ୍ୱୀକାର ବି କଲେ। ତେବେ ରବି 1990ରେ ରିତୁଙ୍କୁ ବିବାହ କଲେ, ଅମ୍ରିତା ସେଫ୍ଙ୍କୁ ନିଜ ଜୀବନସାଥୀ ଭାବେ ବାଛିନେଲେ। ନଗ୍ମା ସୌରଭ। ସାଉଥ୍ ସେନ୍ସେସନ୍ ନଗ୍ମା ଏବଂ ଦାଦା ସୌରଭ ଗାଙ୍ଗୁଲି ପରସ୍ପରକୁ ବେଶ୍ କିଛି ଦିନ ଡେଟ୍ କରିଥିଲେ, କିନ୍ତୁ ସବୁକିଛି ଚାଲିଥିଲା ଗୁପ୍ତରେ। ଏ ସମ୍ପର୍କ ବେଶୀ ଦିନ ଆଗେଇ ପାରିନଥିଲା। ଶେଷରେ ଦାଦା ଅନ୍ୟତମ ସେଲିବ୍ରିଟି ଡ୍ୟାନ୍ସର ଡୋନାଙ୍କୁ ନିଜ ସାଥୀ ଭାବେ ବାଛିନେଲେ। ରୋହିତ ସୋଫିଆ। ଶୁଣାଯାଏ ହିଟ୍ ଷ୍ଟାର ରୋହିତ ଶର୍ମା ବଲିଉଡ ବ୍ୟୁଟି ସୋଫିଆ ହାୟତ୍ଙ୍କୁ ଡେଟ୍ କରୁଥିଲେ, ତେବେ 2012ରେ ସୋଫିଆ ନିଜେ ହିଁ ଏ ସମ୍ପର୍କରେ ଖୁଲାସା କଲେ ଆଉ ସେ ଘୋଷଣାରେ ଥିଲା ସେମାନଙ୍କ ସମ୍ପର୍କର ଶେଷ କଥା। ନିନା ଭିଭିଆନ୍। ନିନା ଗୁପ୍ତା ଏବଂ ଲିଜେଣ୍ଡାରୀ କ୍ରିକେଟର ସାର୍ ଭିଭିଆନ୍ ରିଚାର୍ଡସ୍ଙ୍କ ଲଭ୍ ଷ୍ଟୋରି ଥିଲା ଟିକେ ନିଆରା। ଉଭୟ ଗୁପ୍ତ ଭାବେ ପରସ୍ପର ସହ ସମୟ କାଟିଥିଲେ, ଉଭୟ ବିବାହ କରିନଥିଲେ ମଧ୍ୟ କେବେ ବି ନିଜ ସମ୍ପର୍କକୁ ଅସ୍ୱୀକାର କରିନଥିଲେ। ପରେ ଅବଶ୍ୟ ଉଭୟଙ୍କ ଓରସରୁ ଜନ୍ମ ନେଇଥିଲା ଝିଅ ମସାବା। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। କ୍ରିକେଟର ଅନେକ ସଫଳ କାହାଣୀରେ ଯୋଡ଼ି ହୋଇଛି ଏକ ନୂଆ ଅଧ୍ୟାୟ। ବିରୁଷ୍କାଙ୍କର ଏ ନୂଆ କାହାଣୀ ଆଗକୁ ନିଶ୍ଚୟ ବେଶ୍ ରଙ୍ଗୀନ ଆଉ ସଫଳ ହେବ, ଏଇ ଆଶା କରିବା। ସ୍ପେଶାଲ ରିପୋର୍ଟକୁ ଏଠି ରଖିବା। ନମସ୍କାର।